ସାତ ମାସ ପରେ ବିଏମ୍‌ସିର ଭାଙ୍ଗିଲା ନୀତ, ଚାପରେ ଚାପି ହୋଇ ଆଉ ଦୁଇଟି ମଶାଣି କାର୍ଯ୍ୟକ୍ଷମ ପାଇଁ ନିଷ୍ପତ୍ତି। ପଟିଆରେ ଗ୍ୟାସ ଚାଳିତ ଓ ଖଣ୍ଡଗିରିରେ ବିଦ୍ୟୁତ ଚାଳିତ ମଶାଣି, ଦୁଇଟି ମଶାଣିର ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ବିଏମ୍‌ସି କହିଛି। କରୋନାରୁ ମୃତ୍ୟୁବରଣ କରୁଥିବା ଆକ୍ରାନ୍ତଙ୍କ ଶବ ସତ୍ୟନଗର ମଶାଣିରେ ଦାହ କରାଯାଉଛି। ଏଠାରେ ପ୍ରତିଦିନ 20ରୁ ଉର୍ଦ୍ଧ ଶବଦାହ ହେଉଥିବା ବେଳେ ଏହାର ସଠିକ୍ ତଥ୍ୟ ଦେଉନାହିଁ ପ୍ରଶାସନ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରତିଦିନ 15ରୁ 18 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସତ୍ୟନଗର ମଶାଣିରେ କିନ୍ତୁ ପ୍ରତିଦିନ 20ରୁ ଉର୍ଦ୍ଧ ଶବଦାହ କରାଯାଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଅନ୍ୟପଟେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ପ୍ରତିବନ୍ଧକ ଲଗାଯାଇଥିବା କାରଣରୁ ସତ୍ୟନଗରରେ ଅଧିକ ଚାପ ବଢୁଛି। କିନ୍ତୁ ପୁରୀରେ ସ୍ୱର୍ଗଦ୍ୱାର ଟିକେ କ୍ଲୋଜ୍ କରାହେଇଛି, ବିକଜ୍ ଅଫ୍ କରୋନା ଭାଇରସ୍କୁ ନେଇକରି ସେଠି ଲୋକାଲ୍ ଆଡମିନିଷ୍ଟ୍ରେସନ୍ କ୍ଲୋଜ୍ କରୁଛନ୍ତି। ସେଥିପାଇଁ ସମ୍ ପ୍ରେସର ହାଜ୍ ବିନ୍ ଇନକ୍ରିଜ୍ ଅନ୍ ଭୁବନେଶ୍ୱର। ସୋ ଅଦରୱାଇଜ୍ ଅଲ୍ସୋ ଆମର ଦୁଇଟା ଯେଉଁ କ୍ରିମିଟୋରିୟମ୍ ଆଉର୍ ବି କନଷ୍ଟ୍ରକ୍ସନ୍ ପ୍ରୋସେସ୍ରେ ଅଛି। ଗୋଟେ ପଟିଆରେ ଆମର ଗ୍ୟାସ୍ ବେସ୍ଡ କ୍ରିମିଟୋରିୟମ୍ ଚାଲିଛି, ଆରମ୍ଭ ହୋଇଯାଇଛି। ପ୍ଲସ୍ ଆମର ଗୋଟେ ଖଣ୍ଡିଗିରି ଏରିଆରେ ଆମର ଗୋଟେ ଇଲେକ୍ଟ୍ରିକାଲ କ୍ରିମେଟୋରିୟମ୍ ଗୋଟେ CSR ଆକ୍ଟିଭିଟି ମାଧ୍ୟମରେ ଆମକୁ ମିଳିଛି। ସୋ ୱି ଆର୍ ୱାର୍କିଂ ଅନ୍ ଦ୍ୟାଟ୍। ସୋ ଆଇ ଥିଙ୍କ୍ କନ୍ସର୍ନ ଅଫ୍ ସତ୍ୟନଗର ଏରିଆ ପିପୁଲ୍ ହାଜ୍ ବିନ୍ ରିଜଲ୍ଭ ଆଣ୍ଡ ଇଟ୍ ବିଲ୍ ବି ଇମ୍ପ୍ରୁଭିଂ ଇନ୍ ଦ ଫ୍ୟୁଚର। ଖାଲି ଏତିକି ନୁହେଁ, ଶବଦାହରୁ ନିର୍ଗତ ହେଉଥିବା ଧୂଆଁ କାରଣରୁ ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ହେଉଥିବା ନେଇ ଲୋକେ ଅଭିଯୋଗ କରି ମାନବ ଅଧିକାର ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏହା ଉପରେ ପରିବେଶବିତ୍ କହିଛନ୍ତି, ବର୍ତ୍ତମାନ ଯୁଗ ବଦଳିବା ପାଇଁ ଆସିଲାଣି। ଶବ ପଡ଼ିଲେ ଅଧିକ ମାତ୍ରାରେ ବାୟୁ ପ୍ରଦୂଷଣ ବଢ଼ୁଛି। ଶବଦାହ ପାଇଁ ବର୍ତ୍ତମାନ ସରକାରଙ୍କୁ ଅଧିକରୁ ଅଧିକ ବିଦ୍ୟୁତ୍ ଚାଳିତ ମଶାଣିର ନିର୍ମାଣ କରିବାର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ କହିଛନ୍ତି। ସମୟ ବଦଳିବା ସହିତ ବିଭିନ୍ନ ପରିବେଶ ଜନିତ ସମସ୍ୟା ଯେତେବେଳେ ଆସ୍ତେ ଆସ୍ତେ ଉଗ୍ର ହେଉଛି, ଏଥିରେ ଆମ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ବର୍ତ୍ତମାନ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର ପାଇଁ ଆମମାନେ ତାକୁ ସପୋର୍ଟ କରିବା ଦରକାର। ଅଧିକରୁ ଅଧିକ ଲୋକ ଯଦି ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଶବଦାହ କରାଯାଇପାରନ୍ତା, ତାହେଲେ ଏଇ ଯେଉଁ ପ୍ରଦୂଷଣ ସମସ୍ୟାକୁ ଆମେ ବହୁତ ଅଂଶରେ ଏଡ଼େଇ ଦେଇପାରନ୍ତେ। ତେଣୁ ଲୋକମାନଙ୍କ ଭିତରେ ସଚେତନତା, ମାନସିକତାରେ ପରିବର୍ତ୍ତନ ଦରକାର। ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଦରକାର। ତାହେଲେ ଆଗାମୀ ଦିନରେ କୋଭିଡ଼ ପରିସ୍ଥିତିରେ ଅଧିକ ସଂଖ୍ୟକ ଲୋକ ଯେଭଳି କାଠ ଇତ୍ୟାଦି ଦ୍ୱାରା ପୋଡ଼ା ନଯାଇ ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଯଦି ସତ୍କାର କରାଯାଇପାରନ୍ତା, ତାହେଲେ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା। ସାତ ମାସ ପରେ ରାଜଧାନୀରେ ଆଉ ଦୁଇଟି ମଶାଣି କରିବା ପାଇଁ ବିଏମ୍‌ସିର ଘୋଷଣା ପରେ ଏବେ ଲୋକେ ଉଠାଇଲେଣି ଅନେକ ପ୍ରଶ୍ନ। ତେବେ କରୋନା ଆରମ୍ଭରୁ ଏହି ନିଷ୍ପତ୍ତି କାହିଁକି ନେଲାନି ବିଏମ୍‌ସି? ସତ୍ୟନଗରରେ ଦୀର୍ଘ ଦିନରୁ ବିଦ୍ୟୁତ୍ ଚାଳିତ ଚୁଲା ଅଚଳ ହୋଇଥିବା କାରଣରୁ କାହିଁକି ରୋଗୀଙ୍କ ଶବ କାଠରେ ପୋଡ଼ା ଯାଉଥିଲା? କରୋନା ରୋଗୀଙ୍କ ହାଡ଼ ଓ ପାଉଁଶର କ'ଣ କରୁଛି ପ୍ରଶାସନ? ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।